ଏବେ ବାହାଘର ସିଜିନ୍ ଆସିଗଲାଣି, ଚାରିଆଡ଼େ ଖାଲି ମାଂସ ମାଂସ, ଖାଇକି ତ ପୁରା ମୋଟା ହେଇଯିବା ଆଉ। ନା ଯାଇ ମୋ ମା ବାହାଘର କାଳେ ଆସ। ମା ମା ଆମର କେତେଟା ବାହାଘର କାର୍ଡ ଆସିଛି? ଗୋଟେ ବି ଆସିନି। ଗୋଟିଏ ବି ଆସିନାହିଁ? ନା। କେମିତିଆ? ଓଃ, ଗୋଟେ ବାହାଘର କାର୍ଡ ଆସିନି। ବାହାଘର କାର୍ଡ ଗୋଟେ ବି ଆସିଲାନି। କଣ କରିବି, ଗୋଟେ ବି ଆସିଲାନି। ବଦଲୁ, তোমার বাহাঘরিয়া কার্ড আসছে, নিমন্ত্রণ আসছি? ମୋ ପିସିର ଆଇଛି, ମୋ ଭାଇ ବାହାଘର ଅଛି, ମଟନ ଏଇ ରକ ଖାସି ହେଇଛି, ଖାଇକି আমার ଗୋଟେ ବି କାର୍ଡ ଆସିନି, ମତେ ନେଇଯିବ ବାହାଘର କାର୍ଡ। ତତେ ଆମର ଯିବା, ତୁ ମୁଁ ଯିବା, ଆମର ଖାଇବା। ଆରେ ବବଲୁ, କୁଆଡେ ଯାଉଛ? ବାହାଘର ଅଛି, ମୋ ପିସି ପୁଅ ବାହାଘର ଅଛି, ମଟନ ପୁରା ଭାତ। ମତେ ଟିକେ ନେଇ ଚାଲ। ଜଣକାକୁ ନେଇଯାଉଛି, ଆଉ ତତେ କେମିତି ନେବି? ଓଗୁলো ଖରାପ ଭାବିବ ନା ପିସିର ଜଣକାକୁ ମତେ ନଉଛି ଆଉ 2 ଜଣ ଯାଇଯିବା। ମାଂସ ଖାଇବାଟା କେଣେ ମିଳିଲାନି, କୋଉଠିକି ଯିବି, କେହି ବି ନେଲେନି ମତେ। ଏଇଠି ମାଂସ ଗନ୍ଧ ଆଉଛି, ଏଇଠି ଖିଆ ହଉଛି, ପଚାରି ଦୋକାନରେ ଏଇଠି ଭୋଜି ଖିଆଟା କୋଉଠି ହଉଛି? ସେଇଠି ହଉଛି, ଏଇଠି ହଉଛି ବା। ଆସ ଆସ ବାହାଘରିଆ ଖିଆ ଏଇଟା କେଉଠି ହଉଛି? ମାଂସ ଭୋଜି ଖାଇବା ପାଇଁ ଆଇଛନ୍ତି ତ? ଦବା ଦବା ଏଇପଟେ ହିଁ ହଉଛି, ଯିବ। ଆସରେ ପିଲାମାନେ, ଦେଖିବ ବିନା ନିମନ୍ତ୍ରଣରେ ଆଇଛନ୍ତି ଭୋଜି ଖାଇବା ପାଇଁ ବାହାଘରିଆ। ଏଠି ବର୍ଥଡେ ଭୋଜି ଚାଲିଛି, ଏଠି ବାହାଘରିଆ ଭୋଜି ଖାଇବା ପାଇଁ ଆଇଛନ୍ତି। ଆସ ଖଣ୍ଡେ ଖଣ୍ଡେ ସେଲ୍ଫି ନିଅରେ ବାବୁଙ୍କର। ବିନା ନିମନ୍ତ୍ରଣ ଖାଇବା ପାଇଁ ଭୋଜି ହେଇଥିଲା, ବାହାଘରିଆ ଭୋଜି। ଦେଖିଲା ଆମ ବର୍ଥଡେ ପାର୍ଟି ଭୋଜି ଚାଲିଛି। ଯାରେ ଯା ଯା ଆକାଇତରେ ଯାରେ। no, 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 no.